पुराना कथा हम बड़ भाई बापा ही हमको पोषी मां ही हमको पाई से बड़ भाई को तू न पचारि इतने बड़ कथा केबे दे देलु मो पचारु छे केबे दे देलु तू केबे बे मारी दे बता है पिता गोइटा मारी मो छाती को फटई दे मु भी आउ बंचिबा को चाहूनी लो एमिति कोना भाई बंचिबा अपेक्षा मोरी जीवा सहे गुणा भलो हेलो मार दे मते हेलो मार मते सानो भाई मारी बोली तो ए देख मु मोरी चुप केमती मार देख मु मोरी चुप केमती मार देख बड़ भाई पचारिबो सामुकालो तोड़ मुकुट पिंधि तू बहु बेश साजिचु ना तोरे ये बड़ भाई को बहु बेश देखबा को देबुनु नालो भाई कहिबो सागर रे पाए खुशी रे रही बड़ भाई को भोजी खाइबा को डाकिलु सामना करिबा निलो हम बड़ भाईटा को हमें मारी दबा सामुकालो हमर कहानीटा पूरा पुराण जुगर राजा रानी को कहानी अनेक पूजा प्रार्थना पर रानी पुओटीए पाइले पुओ को देखी ज्योतिष कहला तमे जदि आकु तम पुओ बोली कहब तमे जदि आकु तम पाखरे रखिब ताहले पुओटा मरी जीव कथा सुनी राजा कहिले मंदिर पूजारी को डाकिबा रानी कहिले हे राजा ए पुओटा को मंदिर पूजारी को दे दिया ए पुओटा मोर होई न रो लोके को मो पुओ बोली न कहतु हेले सबुदिन पाई पुओटा बंचिकी रह ठीक सेमिति आम भाई आम पाखरे न रहू कई ताको आम भाई बोली न कहतु आम भाईटा जोठी थाऊ से बंचिकी थाऊ आलो आलो सामुका आम मन को बुझे दबा आमर गोटे बड़ भाई थिला गाड़ी एक्सीडेंट रे मरी गला ये सुनो भाई
ଆମ ଭାଇ ବଞ୍ଚି ଥାଉ ଥାଉ ତୁ ତାକୁ ମାରିଦେଲୁ। ହଁ ମୁଁ ମାରିଦେଲି, ତୁ ବି ତାକୁ ମାରିଦେ। ନାଇଁ ମୁଁ ମାରିବିନି, ମାରିବିନି, ମୁଁ ମାରିବିନି। କାହିଁକି ପାରିବୁନି ତୁ? ତୁ ଯଦି ନ ପାରିବୁ ତାଠୁ ଟ୍ରେନିଂ ନେଇଯା। ସଂକୀର୍ତ୍ତନ ଭାଇ ତୁ ଆରେ ସଂକୀର୍ତ୍ତନ ପ୍ରତିହାରୀ, ଆରେ ଆମକୁ ନ କହି କାହିଁକି ଏଠି ଚାଲି ଆସିଲୁ? ମୋ ସାଙ୍ଗ ଜଗା ଟଲି ବାଲାଟା ମରିଗଲା ତ, ସେଥିପାଇଁ ଆଗରୁ ଖବର ଦେଇ ଆସିପାରିଲିନି। ଭାରି ଭଲ ମଣିଷଟେ ଥିଲେ। ଭାଇ ଭଉଣୀ ଦି ଜଣକୁ ମଣିଷ କରିବା ପାଇଁ ଦିନ ରାତି ଗୋଟେ କରିଦେଇଥିଲା। ହେଲେ ହତ ବାହାଟା ଉପରେ ଆନ୍ଧ୍ର ଟ୍ରକଟା ଚଢ଼ିଗଲା। ଏତେ ବଡ଼ କଥା କହିବାକୁ ତ ସାହସ କେମିତି କଲୁ ବେ? ଆବେ କେମିତି କଲୁ ବେ? ଭାଇ କୋଉ ଭାଇ ରେ, କୋଉ ଭାଇ କଥା କହୁଛୁ? ଏଇ ଟିକେ ଆଗରୁ ଯା ପଦ ମିଛ ପଦ କହିଦେବାର ତୁ ପଞ୍ଚମରେ ଚଢ଼ିଗଲୁ, ଏଇ ଭାଇ କଥା କହୁଛୁ? ଆରେ ତମ ଦି ଜଣକୁ ଦେଖିବା ପାଇଁ ସେ ଯୋଉ ଡହଳ ବିକଳ ଅଛି ସେ କଥା ମୁଁ ଜାଣିନି। ଆଗରେ ରାତିରେ ସ୍ୱପ୍ନ ଦେଖୁଥିଲା, ଏବେ ଦିନରେ ସ୍ୱପ୍ନ ଦେଖୁଛି। ସେ ନିଜେ ଆସିପାରିଲାନି ବୋଲି ମୋତେ ଠେଲି ପେଲି ଏଟାକୁ ପଠେଇ ଦେଇଛି। ଜଗା ଜଗା ବେ, ମୁଁ ଯଦି ଜାଣିଥାନ୍ତି ଏଠାକୁ ଆସି ତୋ ମଲା ଖବର ଶୁଣିବି। ସତ କହୁଛି ରେ ଜଗା, ତୋର ମୋର ବୋଧେ ସାଙ୍ଗ କଟି ଯାଇଥାନ୍ତା, ହେଲେ ମୋ ଏଠାକୁ ଜମାରୁ ଆସିନଥାନ୍ତି, ଜମାରୁ ଆସିନଥାନ୍ତି, ଜମାରୁ ଶୁଣ, এইটা ଜଗା ପଠେଇଛି। ଗୋଟିଏ ମଳି ମୁଣ୍ଡିଆ ପଠେଇଛି ବୋଲି ଏଇଟାକୁ ଫିଙ୍ଗି ଦେବନି। ଯଦି ଖାଇବାକୁ ଇଚ୍ଛା ନ ହୁଏ ତାହେଲେ ଗୋଟେ ମଲା ବଡ଼ ଭାଇର ପିତା ଭାବି ତୁଣ୍ଡରେ ଦେଇଦେବ। ବଡ଼ ଭାଇ ଖାଇବା ପଠେଇଛି, ସାନ ଭାଇଟା ତ ଖାଉନି, ମୁଁ କେମିତି ଖାଇବି ଯେ? ଶାମୁକାଟା ଏଠୁ ପଳାନ୍ତା କି? ବଡ଼ ପଢ଼ାଇ ପଠେଇଥିବା ଖାଇବାକୁ ମୁଁ ଏକା ଚଳୁ କରିଦିଅନ୍ତି। ଏ ସାନ ଭାଇ ତୁ ଟିକେ ମାର୍କେଟ ଯାଉନୁ, ମୋ ଶାଢ଼ୀଟା ରଫ୍ୟୁ କରି ଆଣନ୍ତୁ। ହଁ ହଁ, ତୁ ଯା ଶାଢ଼ୀ ନେଇ ଆ, ମୁଁ ମାର୍କେଟ ଯାଇ ତାକୁ ରଫ୍ କରି ଆଣିଦେବି। ହଁ ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଭାଇଲୋ, ମୋ ବଡ଼ ଭାଇ ପିଠା ପଠେଇଥିବା ଖଣ୍ଡକୁ କଣ ତୁ ମତେ ଦବୁନି? ସମ୍ପର୍କର ସୁତା ଖିଅ ଛାଡ଼ିଛି କି
रे